ମାନେ ଷଷ୍ଠ ସପ୍ତମ ଅଷ୍ଟମ ନବମ ଏବଂ ଦଶମ ଶ୍ରେଣୀର CBSE ଏବଂ BSE ସଂସ୍କୃତ ବିଷୟର ଓଡ଼ିଆ ଅର୍ଥ କରିବା ସହିତ ପ୍ରଶ୍ନର ଓଡ଼ିଆ ଅର୍ଥ ଏବଂ ଉତ୍ତର କରୁଛେ। ତେଣୁ ସେହି କ୍ରମରେ ଆମେ ଆଜି ଦଶମ ଶ୍ରେଣୀର ବ୍ୟାକରଣ ବିଷୟର ପ୍ରଥମ ବିଷୟକୁ ଯିବା। ବ୍ୟାକରଣ ବହିର ସ୍ତ୍ରୀ ପ୍ରତ୍ୟୟ ପଢ଼ିବା। ତେଣୁ ସମସ୍ତେ ଶୁଣିବା, ବୁଝିବା। ବିଷୟ ହେଉଛି ସ୍ତ୍ରୀ ପ୍ରତ୍ୟୟ। ବାଳକः ଗଣିତଂ କରୋତି। ଧୀରେ ଧୀରେ। ବାଳକः ଗଣିତଂ କରୋତି, ତାର ସ୍ତ୍ରୀଲିଙ୍ଗ ହେଲା ବାଳିକା ଗୀତଂ ଗାୟତି। ମୃଗः ବୃକ୍ଷ ତଳେ ଶେତେ, ମୃଗୀ ଜଳଂ ପିବତି। ଶିକ୍ଷକः ପତ୍ରିକାଂ ପଠତି, ଶିକ୍ଷିକା ଦୂରଦର୍ଶनं ପଶ୍ୟତି। ନେତା ଜନାन् ଭାଷते, ନେତ୍ରୀ କାର୍ଯ୍ୟାଳୟଂ ଗଚ୍ଛତି। କିଛି ଉପଯୁକ୍ତ ଉଦାହରଣ ଗୁଡ଼ିକରେ ରେଖାଙ୍କିତ ପଦଗୁଡ଼ିକୁ ଲକ୍ଷ୍ୟ କର। ବାଳକ ପଦର ସ୍ତ୍ରୀଲିଙ୍ଗରେ ବାଳିକା ରୂପ ହୋଇଛି। ସେହିପରି ମୃଗର ମୃଗୀ, ଶିକ୍ଷକର ଶିକ୍ଷିକା ଓ ନେତାର ନେତ୍ରୀ ସ୍ତ୍ରୀଲିଙ୍ଗ ରୂପ ଅଟେ। ଏହିପରି ଭାବରେ ପୁଂଲିଙ୍ଗ ବାଚକ ପଦର ସ୍ତ୍ରୀଲିଙ୍ଗ ରୂପରେ ପରିବର୍ତ୍ତନ ପାଇଁ ପୁଂଲିଙ୍ଗବାଚକ ପଦରୁ ଉତ୍ତର ବା ପରେ ଟାପ୍ରୁ ଆ, ଉଇଁଫ୍ ଆଉ ଉଇଁସରୁ ଇ ରହିବ, ଅର୍ଥାତ୍ ଦୀର୍ଘ ଇ ରହିବ। ଆନିପ୍ରୁ ଆନି ପ୍ରତ୍ୟୟ ଓ ଉଂରୁ ଉ ରହିବ। ଏହି ପ୍ରତ୍ୟୟ ପ୍ରୟୋଗ କରାଯାଏ। ଯଥା ମୃଗଯୁକ୍ତ ଉଇଁପି ମୃଗୀ, ବାଳକଯୁକ୍ତ ଟାପ୍ ବାଳିକା ଇତ୍ୟାଦି। ନିମ୍ନଲିଖିତ ଟାପ୍ ପ୍ରତ୍ୟନ୍ତ ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କର। ଅଜର ଅଜା, କୋକିଳ କୋକିଳା, ଅଶ୍ୱ ଅଶ୍ୱା, ମୂଷିକ ମୂଷିକା, ଶିବ ଶିବା, ଛାତ୍ର ଛାତ୍ରା, ଶିଷ୍ୟ ଶିଷ୍ୟା, ସମାନ ସମାନା, ବୃଦ୍ଧ ବୃଦ୍ଧା, ବାଳ ବାଳା, ସୂତ ସୂତା, ପୂର୍ବ ପୂର୍ବା, ଚପଳ ଚପଳା, ବତ୍ସ୍ୟ ବତ୍ସ୍ୟା, ଚଟକ ଚଟକା, ଅପର ଅପରା, ଶୁକ ଶୁକା, ଚତୁର ଚତୁରା, ପ୍ରଥମ ପ୍ରଥମା, ଦ୍ୱିତୀୟ ଦ୍ୱିତୀୟା, ତୃତୀୟ ତୃତୀୟା, କୃଶ କୃଷା, ବୀର ବୀରା, ପାପ ପାପା ଇତ୍ୟାଦି। ସେହିଭଳି ଭାବରେ ଅନ୍ୟ ଉଦାହରଣ ଅଛି। ଜ୍ୟେଷ୍ଠ ଇଷ୍ଠନ୍ ପ୍ରତ୍ୟୟ ଜ୍ୟେଷ୍ଠା, କନିଷ୍ଠ କନିଷ୍ଠା, ଲଘିଷ୍ଠ ଲଘିଷ୍ଠା, ଗରିଷ୍ଠ ଗରିଷ୍ଠା, ବରିଷ୍ଠ ବରିଷ୍ଠା, ନେଦିଷ୍ଠ ନେଦିଷ୍ଠା, ଶ୍ରେଷ୍ଠ ଶ୍ରେଷ୍ଠା, ପ୍ରେଷ୍ଠ ପ୍ରେଷ୍ଠା, ପଟିଷ୍ଠ ପଟିଷ୍ଠା ଇତ୍ୟାଦି। ତାପରେ ତରଫ ଆଉ ତମ ପ୍ରତ୍ୟୟ। ତରଫରେ ହେଲା ଗୁରୁତର ଗୁରୁତରା, ଲଘୁତର ଲଘୁତରା, କ୍ଷିପ୍ରତର କ୍ଷିପ୍ରତରା, ଦୀର୍ଘତର ଦୀର୍ଘତରା, ପଟୁତର ପଟୁତରା, ମୃଦୁତର ମୃଦୁତରା, ପ୍ରିୟତର ପ୍ରିୟତରା, ଦୂରତର ଦୂରତରା, ସରଳତର ସରଳତରା। ଗୁରୁତମ ଗୁରୁତମା, ତମ ପ୍ରତ୍ୟୟ। ଲଘୁତମ ଲଘୁତମା, ପ୍ରିୟତମ ପ୍ରିୟତମା, ବୃଦ୍ଧତମ ବୃଦ୍ଧତମା, କ୍ଷୁଦ୍ରତମ କ୍ଷୁଦ୍ରତମା, ବୃହତ୍ତମ ବୃହତ୍ତମା, ଦୀର୍ଘତମ ଦୀର୍ଘତମା, ସରଳତମ ସରଳତମା। ତାପରେ ହେଲା ଯୁବତମ ଯୁବତମା। ଏଠାରେ ଆମେ ଯାହା ପୂର୍ବରୁ ପଢ଼ିଲେ ତାହା ଲେଖା ହେଇଛି। ତର ତମ ଓ ଇଷ୍ଟ ପ୍ରତ୍ୟୟାନ୍ତ ତଦ୍ଧିତ ପଦର ସ୍ତ୍ରୀଲିଙ୍ଗ ରୂପ ପାଇଁ ଟାପ୍ ବା ଆ ପ୍ରତ୍ୟୟ ଲାଗିଥାଏ। ତାପରେ ଆମେ ଜାଣିବା ତ ସାନ ଚ ତବ୍ୟ ଅନ୍ୟ, ଏହିସବୁ ପ୍ରତ୍ୟୟାନ୍ତ ପଦରେ ଟା ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗ ହୁଏ। କେମିତି ହୁଏ ଜାଣିବା। ଗତ ଗତା କ୍ତ ପ୍ରତ୍ୟୟ, ଦୃଷ୍ଟ ଦୃଷ୍ଟା, ନୀତ ନୀତା, ପଠିତ ପଠିତା, ଲିଖିତ ଲିଖିତା, ଶ୍ରୁତ ଶ୍ରୁତା, ଜାତ ଜାତା, ଦତ୍ତ ଦତ୍ତା, ହତ ହତା। ତାପରେ ଆସିଲା ସାନସ୍ ପ୍ରତ୍ୟୟ। ସେବମାନ ସେବମାନା, ଲଭମାନ ଲଭମାନା, ଶୟାନ ଶୟାନା, ବର୍ତ୍ତମାନ ବର୍ତ୍ତମାନା, ବିଦ୍ୟମାନ ବିଦ୍ୟମାନା, ଈକ୍ଷ୍ୟମାଣ ଈକ୍ଷ୍ୟମାଣା ଇତ୍ୟାଦି। ତାପରେ ଆସିଲା ତବ୍ୟ ପ୍ରତ୍ୟୟ। ତବ୍ୟ ପ୍ରତ୍ୟୟ କେମିତି ହେଉଛି। ଦ୍ରଷ୍ଟବ୍ୟ ଦ୍ରଷ୍ଟବ୍ୟା, ନେତବ୍ୟ ନେତବ୍ୟା, ଦାତବ୍ୟ ଦାତବ୍ୟା, ପଠିତବ୍ୟ ପଠିତବ୍ୟା, ଶ୍ରୋତବ୍ୟ ଶ୍ରୋତବ୍ୟା,
हंतव्य हंतव्या इत्यादि। तापर अन्य प्रत्यय केमती होची पठनीय पठनीया ग्रहणीय ग्रहणीया श्रवणीय श्रवणीया पानीय पानीया दानीय दानीया स्मरणीय स्मरणीया इत्यादि। तेणु मन रख देखागला कृदंतारक्त सानच तव्य और अन्य प्रत्ययांत पदरे ता प्रत्यय लगी स्त्रीलिंग रूप होता है। एगुड़िक हूँ कृदंत पद। ऊपर आम पढ़ी तद्धित पद, एटी हूँ कृदंत पद। तापरे आउ लक्ष्य कर कहला सुक्रोड़ सुक्रोड़ा सुनख सुनखा सुमुख सुमुखा सुभग सुभगा सकेश सकेशा अकेश अकेशा सनासिक सनासिका चारुशिख चारुशिखा महाललाट महाललाटा सुपर्णख सुपर्णखा गौरमुख गौरमुखा कालमुख कालमुखा रोड़ादि शब्द ओ बहुस्वरांत पदरु जोटी बहुस्वरांत पद गोटे जगार थिबो सेही स्थान रे टा प्रत्यय लगी स्त्रीलिंग पद गठन करा जाए। तापरे आमे अंगवाचक पद पूर्वरे सह स नय अ लागिले टा प्रत्यंतर स्त्रीलिंग रूप गठित हुए जहा एठारे करा जाइछि। तापरे आसला कारक कारिका पाठक पाठिका शिक्षक शिक्षिका मामक मामिका दर्शक दर्शिका अध्यापक अध्यापिका साधक साधिका लेखक लेखिका बालक बालिका ग्राहक ग्राहिका पाचक पाचिका नायक नायिका गायक गायिका जाचक जाचिका सेवक सेविका। एठी लिखला मन रख जहाँ हम पूर्व पढ़ी ताप प्रत्यय हेले प्रत्ययस्थ ककारर पूर्ववर्ती अकार स्थान रे ई कार हुए मात्र नर्तक शब्दर नर्तकी हुए। सूतकर है सूतका ठीक सूतिका ठीक पुत्रकर पुत्रका पुत्रिका बृंदारकर बृंदारका बृंदारिका ये दुईटा जाक ठीक अटे। तो लिखला मन रख ऊपर लिखित केतक टा प्रत्यय पदर विकल्प रूप थिले मध्य अर्थ समान रुहे किंतु आउ केतक शब्द अच्छी तार टा प्रत्यय दी प्रकार रूप हुए तार दुईटा अर्थ केमिति तारकर है तारका तारिका या भल भाव मन रखा तारका हूँ नक्षत्र तारिका हूँ रक्षाकारिणी वर्णक वर्णकर है वर्णका वर्णिका वर्णका है उत्तरीय वर्णिका है स्तोत्रकारिणी बा रंग तुलिका। तापरे वर्तकर है वर्तका आउ वर्तिका वर्तक वर्तका है माई बतक वर्तिका हूँ बलिता। तापरे तेणु से कहला टा प्रत्यांत पदर दुईटी भिन्न रूप भिन्न भिन्न अर्थ प्रकाश करिथाए। एहीपरि केतक उईप उईस प्रत्यंत पद को लक्ष्य कर शेष में ई कार जोग कर जो शब्द गुड़िक अच्छी नद नदी गौर गौरी मृग मृगी सिंह सिंही हय हई नृ बा नर नारी पितामह पितामही मातामह मातामही धार्मिक धार्मिकी काक काकी व्याघ्र व्याघ्री देव देवी घोटक घोटकी ईश्वर ईश्वरी गवय गवई तादृश तादृशी यादृश यादृशी मानुष मानुषी नट नटी कुमार कुमारी तरुण तरुणी सुंदर सुंदरी खनक खनकी रजक रजकी ईदृश ईदृशी कीदृश कीदृशी मानव मानवी किंतु मनुष्यर मनुष्य हुए मत्स्यर
ମତ୍ସି ହୁଏ। ତେଣୁ କହିଲା ମନେ ରଖ ମନୁଷ୍ୟ ଓ ମତ୍ସ୍ୟ ଶବ୍ଦରୁ ସ୍ତ୍ରୀଲିଙ୍ଗରେ ୟ ଲୋପ ପାଏ। ତାପରେ ଦେଲା ମତୁ ପ୍ରତ୍ୟୟ। ମତୁ ପ୍ରତ୍ୟୟ କ'ଣ? ମତୁ ପ୍ରତ୍ୟୟ ବୁଦ୍ଧିମତ୍ ବୁଦ୍ଧିମତୀ, ଶ୍ରୀମତ୍ ଶ୍ରୀମତୀ, ଧୀମତ୍ ଧୀମତୀ, ଗୁଣବତ୍ ଗୁଣବତୀ, ଧନବତ୍ ଧନବତୀ, ବଳବତ୍ ବଳବତୀ, ବେଗବତ୍ ବେଗବତୀ, ରୂପବତ୍ ରୂପବତୀ, ଲକ୍ଷ୍ମୀବତ୍ ଲକ୍ଷ୍ମୀବତୀ, ଆୟୁଷ୍ମତ୍ ଆୟୁଷ୍ମତୀ। ମତୁ ପ୍ରତ୍ୟୟାନ୍ତ ପଦରେ ଉଇପ୍ ଲଗାଇ ସ୍ତ୍ରୀଲିଙ୍ଗ ରୂପ ଗଠିତ ହୁଏ। ଧନିନ୍ ଇନ୍ ପ୍ରତ୍ୟୟ। ଏଠି ତଦ୍ଧିତ ଇନ୍ ମିନ୍ ବିନ୍ ପ୍ରତ୍ୟୟାନ୍ତରେ ଉଇ ପ୍ରତ୍ୟୟ ସ୍ତ୍ରୀଲିଙ୍ଗ ରୂପ ହୁଏ। ଧନିନ୍ ଧନିନୀ, ମନ୍ତ୍ରୀନ୍ ମନ୍ତ୍ରିଣୀ, ଜ୍ଞାନୀନ୍ ଜ୍ଞାନିନୀ, ମାନିନ୍ ମାନିନୀ, ତେଜସ୍ୱିନ୍ ତେଜସ୍ୱିନୀ, ମନସ୍ୱିନ୍ ମନସ୍ୱିନୀ, ତପସ୍ୱିନ୍ ତପସ୍ୱିନୀ, ଶ୍ରୋତସ୍ୱିନ୍ ଶ୍ରୋତସ୍ୱିନୀ, ପୟସ୍ୱିନ୍ ପୟସ୍ୱିନୀ, ଯଶସ୍ୱିନ୍ ଯଶସ୍ୱିନୀ, ବାଗ୍ମୀନ୍ ବାଗ୍ମିନୀ। ମନେ ରଖ ଲେଖିଲା ତଦ୍ଧିତ ଇନ୍ ମିନ୍ ଓ ବିନ୍ ପ୍ରତ୍ୟୟାନ୍ତ ପଦରୁ ଉତ୍ତର ଉଇପ୍ ଲାଗି ସ୍ତ୍ରୀଲିଙ୍ଗ ଗଠିତ ହୁଏ। ତାପରେ ଆସିଲା କ୍ତବତୁ ପ୍ରତ୍ୟୟ। ଗତବତ୍ ଗତବତୀ, ଦୃଷ୍ଟବତ୍ ଦୃଷ୍ଟବତୀ, ନୀତବତ୍ ନୀତବତୀ, ଦତ୍ତବତ୍ ଦତ୍ତବତୀ, ହତବତ୍ ହତବତୀ, ଜ୍ଞାତବତ୍ ଜ୍ଞାତବତୀ, ପଠିତବତ୍ ପଠିତବତୀ, ଜିତବତ୍ ଜିତବତୀ, ପିତବତ୍ ପିତବତୀ। ତେଣୁ କହିଲା ମନେ ରଖ କୃଦନ୍ତ କ୍ତବତୁ ପ୍ରତ୍ୟୟାନ୍ତ ପଦରୁ ଉତ୍ତର ଉଇପ୍ ଲାଗି ସ୍ତ୍ରୀଲିଙ୍ଗ ପଦ ଗଠିତ ହୁଏ। ତାପରେ ଆସିଲା ୟସୁନ୍ ପ୍ରତ୍ୟୟ। ୟସୁନ୍ ପ୍ରତ୍ୟୟ କ'ଣ? ମହିୟସ୍ ମହିୟସୀ, ଗରିୟସ୍ ଗରିୟସୀ, ଲଘିୟସ୍ ଲଘିୟସୀ, ଜ୍ୟାୟସ୍ ଜ୍ୟାୟସୀ, ବର୍ଷିୟସ୍ ବର୍ଷିୟସୀ, ପଟିୟସ୍ ପଟିୟସୀ, କନିୟସ୍ କନିୟସୀ, ପ୍ରେୟସ୍ ପ୍ରେୟସୀ, ଶ୍ରେୟସ୍ ଶ୍ରେୟସୀ। ତେଣୁ ଲେଖିଲା ୟସୁନ୍ ପ୍ରତ୍ୟୟାନ୍ତ ପଦରୁ ଉତ୍ତର ଉଇ ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗ ପଦ ଗଠିତ ହୁଏ। ସେମିତି ଗଚ୍ଛତ୍ ଗଚ୍ଛନ୍ତି, ପଠତ୍ ପଠନ୍ତି, ପଶ୍ୟତ୍ ପଶ୍ୟନ୍ତି, ପିବତ୍ ପିବନ୍ତି, ତିଷ୍ଠତ୍ ତିଷ୍ଠନ୍ତି, ସତ୍ ସତି, ଭବତ୍ ଭବନ୍ତି, ବିଭ୍ୟତ୍ ବିଭ୍ୟତି, କୁର୍ବତ୍ କୁର୍ବତି, ଶାସତ୍ ଶାସତି। ତେଣୁ କୃଦନ୍ତ ଶତ୍ରୁ ପ୍ରତ୍ୟୟାନ୍ତ ପଦ ପରେ ଉଇ ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗ ରୂପ ଗଠିତ ହୁଏ। କେଉଁଠି ତି ହୁଏ ତ କେଉଁଠି ତି ହୁଏ, ତାକୁ ମନେ ରଖିବା ପାଇଁ ପଡ଼ିବ। ତାପରେ ଦିଗବାଚକ ଶବ୍ଦ ଅଛି। ପ୍ରାଚ୍ ପ୍ରାଚ୍ ହେଲା ପୂର୍ବ ଦିଗ, ପ୍ରାଚୀ ବା ପ୍ରାଞ୍ଚୀ। ଉଦଚ୍ ଉତ୍ତର ଦିଗ, ଉଦିଚି ଆଉ ଉଦଞ୍ଚି ଦୁଇଟା ଯାକ ଠିକ୍। ପ୍ରତ୍ୟଚ୍ ପଶ୍ଚିମ ଦିଗ, ପ୍ରତୀଚି ବା ପ୍ରତ୍ୟଞ୍ଚି। ଅବାଚ୍ ଅବାଚ୍ ହେଲା ଦକ୍ଷିଣ ଦିଗ, ଅପାଚି ବା ଅବାଞ୍ଚି। ତେଣୁ ଦିଗବାଚକ ଶବ୍ଦରୁ ଉତ୍ତର ଉଇପ୍ ଲାଗି ସ୍ତ୍ରୀଲିଙ୍ଗ ଗଠିତ ହୁଏ। ତାପରେ ରୁକାରାନ୍ତ ପଦରୁ ଉଇପ୍ ଲାଗେ। କେମିତି? ଦାତୃ ଦାତ୍ରୀ, ନେତୃ ନେତ୍ରୀ, କର୍ତ୍ତୃ କର୍ତ୍ରୀ, ଭର୍ତ୍ତୃ ଭର୍ତ୍ରୀ, ବିଧାତୃ ବିଧାତ୍ରୀ, ସବିତୃ ସବିତ୍ରୀ, ଶ୍ରୋତୃ ଶ୍ରୋତ୍ରୀ, ଜନୟିତୃ ଜନୟିତ୍ରୀ, ଶିକ୍ଷୟିତୃ ଶିକ୍ଷୟିତ୍ରୀ, ଦ୍ରଷ୍ଟୃ ଦ୍ରଷ୍ଟ୍ରୀ, ହର୍ତ୍ତୃ ହର୍ତ୍ରୀ, ନପ୍ତୃ ନପ୍ତ୍ରୀ। ପଢ଼ିଲେ ତାହା ହେଉଛି ରୁକାରାନ୍ତ ପଦ ଶେଷରେ ଉଇପ୍ ଲାଗି ସ୍ତ୍ରୀଲିଙ୍ଗ ଗଠିତ ହୁଏ। ତାପରେ ଆଉ କିଛି ସ୍ୱତନ୍ତ୍ର ଶବ୍ଦ ଆସିଲା। ଅଗ୍ନି। ଅଗ୍ନିର ସ୍ତ୍ରୀଲିଙ୍ଗ ହେଲା ଅଗ୍ନାଇ। ଏହା ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ବୃଷା କପି, ବୃଷା କପାଇ। କୁସିଦ, କୁସିଦ ହେଉଛି ଦୁଇଟା ତାର ହେବ, କୁସିଦାୟୀ। ସୁଧଖୋର ବ୍ୟକ୍ତିର ସ୍ତ୍ରୀ, କୁସିଦା ନିଜେ ସୁଧଖୋର ସ୍ତ୍ରୀ। କହିଲା ମନେ ରଖ କେତେକ ପଦ ଶେଷରେ ଉଇପ୍ ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗ ରୂପ ଗଠିତ ହେବା ସମୟରେ ପଦାନ୍ତ ଇ କାରର ବର୍ଣ୍ଣର ବୃଦ୍ଧି ହୋଇ
ଅଇ ହେବା ପରେ ତାହା ସ୍ଥାନରେ ଆୟ ହୋଇଥାଏ। ଯେମିତି ଅଗ୍ନାଇ, ବୃଷା, କପାଇ, କୁଶିଦାଇ ଇତ୍ୟାଦି ହେଉଛି। ତାପରେ ଆଉ କିଛି ଶବ୍ଦ ଅଛି। ପତି, ପତିର ସ୍ତ୍ରୀଲିଙ୍ଗ ହେଲା ପତ୍ନୀ ଆଉ ପତିହି, ତାର ଅର୍ଥ ଅଲଗା। ଯେତେବେଳେ ପତ୍ନୀ ଆସିବ ସ୍ତ୍ରୀଲିଙ୍ଗ ରୂପ, ପତିହି ଆସିଲେ ନିଜେ ମାଲିକାଣୀ ଅର୍ଥ ବୁଝେଇବ। ଅର୍ଥାତ୍ ଯେଉଁ ଘରେ ମାଲିକ ନଥିବେ ସେ ଘରେ ମାଲିକାଣୀ ଶବ୍ଦରେ ପତିହି ଶବ୍ଦ ପ୍ରୟୋଗ କରାଯିବ ସ୍ତ୍ରୀଲିଙ୍ଗ ଅର୍ଥରେ। ତାପରେ ସଭାପତି, ସଭାପତି ହେଲା, ସଭାପତିର ସ୍ତ୍ରୀଲିଙ୍ଗ ହେଲା ସଭାପତିହି, ବିସର୍ଗ ଲାଗିଲେ ସ୍ତ୍ରୀଲିଙ୍ଗ ହେଇଯାଉଛି କେତେକ ଶବ୍ଦରେ। ରାଷ୍ଟ୍ରପତି ଶବ୍ଦର ସ୍ତ୍ରୀଲିଙ୍ଗ ହେଉଛି ରାଷ୍ଟ୍ରପତିହି। ସେନାପତି ଶବ୍ଦର ସ୍ତ୍ରୀଲିଙ୍ଗ ହେଉଛି ସେନାପତିହି। ତେଣୁକରି ଦେଖିଲା, ମନେ ରଖ, ଯଜ୍ଞର ଫଳଭାଗିତ୍ୱ ଅର୍ଥକୁ ବୁଝାଇଲେ ପତି ଶବ୍ଦର ସ୍ତ୍ରୀଲିଙ୍ଗରେ ପତ୍ନୀ ହୁଏ, ଅନ୍ୟତ୍ର କୌଣସି ସ୍ଥାନରେ ହୁଏ ନାହିଁ, ସବୁ ସ୍ଥାନରେ ପତି ହିଁ ହୁଏ। ମୁନି, ଏ କିଛି ଶବ୍ଦ ଅଛି, ଏମାନଙ୍କର ଦୁଇଟା ହେଉଛନ୍ତି ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ, ସେ ଦୁଇଟାର ଅର୍ଥ ସମାନ। ମୁନିର ସ୍ତ୍ରୀଲିଙ୍ଗ ହେଲା ମୁନି, ମୁନିହି। ସଖୀ, ସଖୀ, ସଖୀହି। ଅର୍ଥାତ୍ ଗୋଟିଏ ଦୀର୍ଘ ଇକାର ରହିବ ଆଉ ଗୋଟିଏ ହ୍ରସ୍ୱ ଇକାରରେ ବିସର୍ଗ ରହିବ, ଏ ଦୁଇଟା ଯାକ ଠିକ୍। କପି, କପି, କପିହି। ସାରଥୀ, ସାରଥୀ, ସାରଥିହି। ଅତିଥି, ଅତିଥି, ଅତିଥିହି। ଅହି, ଅହି, ଅହିହି। ତେଣୁ କହିଲା, ମନେ ରଖ, ଇ କାରାନ୍ତ ପଦର ଉତ୍ତର ଉଇଁପ ଲାଗି ସ୍ତ୍ରୀଲିଙ୍ଗରେ ଦୀର୍ଘ ହୋଇଯାଏ। ତାପରେ କିଛି ଶବ୍ଦ ଅଛି, ସ୍ତ୍ରୀ ଏବଂ ଜାତୀୟ ସ୍ତ୍ରୀ, ଏସବୁ ପରୀକ୍ଷାରେ ପ୍ରାୟତଃ ଆସୁଛି 5 ମାର୍କ ସ୍ତ୍ରୀ ପ୍ରତ୍ୟୟ ପ୍ରଶ୍ନ। ତେଣୁ କହିଲା କ୍ଷତ୍ରିୟ, କ୍ଷତ୍ରିୟର, କ୍ଷତ୍ରିୟ ଜାତୀୟ ସ୍ତ୍ରୀ ହେଲା କ୍ଷତ୍ରିୟା। ଏଠି ମନେ ରଖିବା ପାଇଁ ପଡ଼ିବ, ଜାତୀୟ ସ୍ତ୍ରୀରେ ଆକାର ଲାଗେ ଏବଂ ନିଜସ୍ୱ ସ୍ତ୍ରୀ ଅର୍ଥରେ ଦୀର୍ଘଇକାର ଲାଗେ, ଟାପ ଲାଗେ, ଏପଟେ ଉଇଁପ ଲାଗେ। କ୍ଷତ୍ରିୟା, କ୍ଷତ୍ରିୟ ଜାତୀୟ ସ୍ତ୍ରୀ। କ୍ଷତ୍ରିୟୀ, କ୍ଷତ୍ରିୟସ୍ୟ ସ୍ତ୍ରୀ। ବୈଶ୍ୟ, ବୈଶ୍ୟା, ବୈଶ୍ୟ ଜାତୀୟ ସ୍ତ୍ରୀ। ବୈଶ୍ୟୀ, ବୈଶ୍ୟସ୍ୟ ସ୍ତ୍ରୀ। ଶୂଦ୍ର, ଶୂଦ୍ରା, ଶୂଦ୍ର ଜାତୀୟ ସ୍ତ୍ରୀ। ଶୂଦ୍ରୀ, ଶୂଦ୍ରସ୍ୟ ସ୍ତ୍ରୀ। ଗୋପ, ଗୋପା, ଗୋପ ଜାତୀୟ ସ୍ତ୍ରୀ। ଗୋପୀ, ଗୋପସ୍ୟ ସ୍ତ୍ରୀ। ଲେଖିଲା, ମନେ ରଖ, ମନୁଷ୍ୟର ଜାତି ବୁଝାଇଲେ ଉଭୟ ଟାପ ଓ ଉଇଁପ ପ୍ରତ୍ୟୟ ହୁଏ, କି ମାତ୍ର ଅର୍ଥ ବଦଳିଯାଏ। ତାପରେ ଆସିଲା ବ୍ରାହ୍ମଣ, ବ୍ରାହ୍ମଣ ଶବ୍ଦର ସ୍ତ୍ରୀଲିଙ୍ଗରେ ବ୍ରାହ୍ମଣୀ ହୁଏ, କିନ୍ତୁ ବ୍ରହ୍ମଣ ଶବ୍ଦର ସ୍ତ୍ରୀଲିଙ୍ଗରେ ବ୍ରହ୍ମାଣୀ ହୁଏ। ବ୍ରାହ୍ମଣସ୍ୟ ପତ୍ନୀ ବ୍ରାହ୍ମଣୀ, ବ୍ରହ୍ମଣ ପତ୍ନୀ ବ୍ରହ୍ମାଣୀ ହୁଏ। ଆଉ ତାପରେ ଉ ପ୍ରତ୍ୟୟାନ୍ତର କେତେକ ମଧ୍ୟ ହୁଏ। ମୃଦୁହୁ, ମୃଦୁହୁ କ'ଣ ହେବ? ମୃଦୁର, ମୃଦୁହୁ, ମୃଦ୍ୱୀ। ପଟୁର, ପଟୁହୁ, ପଟ୍ୱୀ। ତନୁ, ତନୁହୁ, ତନ୍ୱୀ। ଗୁରୁ, ଗୁରୁହୁ, ଗୁର୍ୱୀ। ଲଘୁ, ଲଘୁହୁ, ଲଘ୍ୱୀ। ସାଧୁ, ସାଧୁହୁ, ସାଧ୍ୱୀ। ତେଣୁ କହିଲା, ମନେ ରଖ, ଉକାରାନ୍ତ ପଦ ପରେ ବିକଳ୍ପରେ ଉଇ ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗ ରୂପ ଗଠିତ ହୁଏ। ଏଗୁଡ଼ିକ ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ। ଏ ପେଜ୍ 2ଟା ଇମ୍ପୋର୍ଟାଣ୍ଟ। ଇନ୍ଦ୍ର, ଇନ୍ଦ୍ରାଣୀ। ଭବ, ଭବାନୀ। ସର୍ବ, ସର୍ବାଣୀ। କେତେକ ଜାଗାରେ ନକାର ଜାଗାରେ ନକାର ହୁଏ, ତାର ନତ୍ୱବିଧି ସୂତ୍ର ଅନୁସାରେ। ବରୁଣ, ବରୁଣାନୀ। ରୁଦ୍ର, ରୁଦ୍ରାଣୀ। ମୃଡ଼, ମୃଡ଼ାନୀ। ମନେ ରଖ, ଇନ୍ଦ୍ରାଦି କେତେକ ଦେବତା ଦେବବାଚକ ଶବ୍ଦର ଉତ୍ତର ଆନି, ଆନି ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗ ରୂପ ଗଠିତ ହୁଏ, ଯେମିତି ହେଇଗଲା। ସେହିପରି ଆଉ କିଛି ଶବ୍ଦ ଅଛି, ଯେଉଁ ଶବ୍ଦ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ଜବ, ଜବ ଶବ୍ଦର 3ଟା ହେଇପାରିବ। ଗୋଟେ ହେଲା ଦୁଷ୍ଟ ଜବହ, ଜବାନୀ। ଜବନସ୍ୟ ସ୍ତ୍ରୀ ଜବନୀ। ଜବନାନାଂ ଲିପିଃ ଜବନାନୀ। ଏହା 3ଟା ସେଟ୍ରେ ଗୋଟେ ଗୋଟେ ପ୍ରାୟତଃ ପ୍ରତିବର୍ଷ ଆସୁଛି। ହିମ, ହିମାନି। ମହତ୍ ହିମମ୍। ଅରଣ୍ୟ, ମହତ୍ ଅରଣ୍ୟମ୍, ଅରଣ୍ୟାନି। ବେଳେବେଳେ ଅର୍ଥ ଆସୁଛି, ସ୍ତ୍ରୀଲିଙ୍ଗ ଲେଖିବା ପାଇଁ ପଡ଼ୁଛି, ବେଳେବେଳେ ମୂଳ ଶବ୍ଦ ଦେଇଦେଉଛି, ସ୍ତ୍ରୀଲିଙ୍ଗ ରୂପ ଲେଖିବା ପାଇଁ ପଡ଼ୁଛି। ତେଣୁ କେତେକ ଆନି ପ୍ରତ୍ୟାନ୍ତ ପଦ ସ୍ତ୍ରୀଲିଙ୍ଗ ହୋଇଥିଲେ ମଧ୍ୟ ଅର୍ଥ ପରିବର୍ତ୍ତନ ହୋଇଯାଏ। ଉପାଧ୍ୟାୟ, ଉପାଧ୍ୟାୟ ହେଲା ଉପାଧ୍ୟାୟା।
स्वयं शिक्षयित्री उपाध्यायी बा उपाध्यायानी उपाध्यायस्य स्त्री तापर आचार्य आचार्या स्वयं अध्यापिका आचार्यानी आचार्यस्य स्त्री पाणिगृहीत पाणिगृहीता रक्षिता स्त्री पाणिगृहीती विवाहिता स्त्री सूर्य सूर्य रहला सूर्या सूर्यस्य देवी स्त्री सूरी सूर्यस्य मानवी स्त्री स्थल स्थला कृत्रिमा भूमि स्थली अकृत्रिमा भूमि तापर कहला ये शब्द गुड़िकर रूप भिन्न भिन्न प्रकार होता है तापर आ किसी शब्द ये शब्द मन रखापी पड़ो श्वशुर श्वश्रु पिता माता पितृर मातृ हेब पुत्र पुत्री स्वन् सुनी जनक जननी मघवत मघवती बा मघोनी तो देख ठीक जुबत जुबती जुबन जुबती यूनी भवतु बा भवत र भवती मातुल मातुली ठीक मातुलानी ठीक मातुला ठीक या अर्थ है माई मातुल हेले मामू राजन राजन है राज्ञी सम्राट सम्राजी महाराज महाराजी पतिवत पतिपत्नी सधवा नारी पतिमती धरणी बा प्रभुभृत्या प्रभुजुक्ता भृत्या और मनु मनुर तीन स्त्रीलिंग मनाई मनाबी मनु तापर संख्यावाचक सर्वनाम पद गुड़िकर स्त्रीलिंग किभଳି हुए जानिबा एक एका द्वौ द्वे त्रि बा त्रयः तिस्रः इदम बा अयम रहला यम मूल शब्द तत् पुलिंग रे सह स्त्रीलिंग रे सा मूल शब्द एतत् पुलिंग रे सह स्त्रीलिंग रे एसा मूल शब्द जद पुलिंग रे जह स्त्रीलिंग रे जा मूल शब्द किम पुलिंग रे कह स्त्रीलिंग रे का पुलिंग रे सर्व स्त्रीलिंग रे सर्वा पुलिंग रे विश्व स्त्रीलिंग रे विश्वा पुलिंग रे सम स्त्रीलिंग रे समा लिखला मन रख लिखी केतेक दुईगु समास संपन्न निष्पन्न प्रतिपादिक उही प्रत्यय होते जदा त्रिलोकी अष्टाध्यायी सप्तशती एक्चुअली माने दिगु समास सप्तानांग शतानांग समाहारः समाहार दिगु किंतु एठी स्त्रीलिंग रे तार दीर्घ प्रत्यय हुए उही प्रत्यय होता है अंतर्वत पदरु उत्तर उही प्रत्यय लगी अंतर्वत्नी हुए अंतर्वत्नी शब्दर अर्थ है गर्भवती नारी तापर प्रति प्रति पद लगी समस्त पद बहुब्रीहि समास उही प्रत्यय स्त्रीलिंग होता है यथा सपत्नी समान पति जस्याः एकपत्नी एक पति जस्याः वीरपत्नी वीरपति जस्याः ये सेमती पंचपत्नी पंचपति जस्याः यदि हेब तेणु सी तले गोटे लिखिदी छोट पिला उही प्रत्यय केवल दि जाइए उही प्रत्यय दि जाई नहीं।